Warkom. ଏବେ ପାଣି ଢାଳିଦେବା। ଏବେ ଗେଣେକୁ ଟିକେ ବଡ଼କେଇ ଦେବା। ଏବେ ଘୋଡ଼େଇ ଦେବା। ଏବେ ପିଆଜକୁ କାଟିଦେବା। ଏବେ ବିଲାତିକୁ କାଟିଦେବା। ବଳକେଇ ଦେଲେ ପିତା ଅଂଶ ଗୁରା କମିଯିବ, ପିତା ଲାଗିବ ନାହିଁ। ଗେଣେ କଡ଼େଇ ଗରମ ହେଇଛି, ଏବେ ତେଲ ଢାଳିଦେବ। ତେଲ ଗରମ ହେଇଛି, ଏବେ ଶୁଖିଲା ଲଙ୍କା ପକାଇଦେବ। ଏବେ ପିଆଜ କଟା ପକାଇଦେବ। ଏବେ ଗୋଟା ମସଲା ପକାଇଦେବ। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବ। ଏବେ ଜିରା ଗୁଣ୍ଡ 1 ଚାମଚ ପକାଇଦେବ। ଏବେ ବିଲାତିକୁ ପକାଇଦେବା। ବିଲାତି ସିଝିବା ପାଇଁ ଟିକେ ଘୋଡ଼େଇ ଦେବ। ବିଲାତି ସିଝି ଯାଇଛି, ଏବେ
ଅମୃତଭଣ୍ଡା ଆଉ ଆଳୁକୁ ପକାଇଦେବା। ଏବେ ଲୁଣ ପକାଇଦେବା। ଏବେ ଆଳୁ ଆଉ ଅମୃତଭଣ୍ଡା ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଗେଣେକୁ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ହଳଦୀ ଟିକେ ପକାଇଦେବା। ଏବେ ଆମର ହେଇଯାଇଛି ଅମୃତଭଣ୍ଡା ଆଉ ଗେଣେ ଛତୁ ତରକାରୀ ହେଇଯାଇଛି। ଓହ୍ଲେଇ ଦେବା। ଅମୃତଭଣ୍ଡା ଆଉ ଗେଣେ ଛତୁ ତରକାରୀ ଖାଇକି ଦେଖିବା କେମିତି ଲାଗୁଛି।